ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୁଁ ବହୁତ ତରତର ଅଛି, କାହିଁକି ନା ମୋ ସ୍ୱାମୀ ଆଜି ମୋତେ କହିଲେ, ଚାଲ ଆମେ ଗ୍ରୋସରୀ ସରିଯାଇଛି ଆଣିବା, ତା ସହିତ ରଜ ପାଇଁ ତୁମର ଗୋଟେ ଡ୍ରେସ୍ କିଣେଇଦେବି। ମୁଁ ସେଥିପାଇଁ ଖୁସି ହେଇଗଲି ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲି। ବାବୁ କିନ୍ତୁ ଏଇଠି ସେଭିଂ ହେବାରେ ଲାଗି ପଡ଼ିଛନ୍ତି। ଭାବିଲି ଯଦି ଅଧିକା ଆଇଟମ୍ ବନେଇବି, ଡେରି ହେଇଯିବ, ମୋ ଡ୍ରେସ୍ ବି ମୋ ହାତରୁ ଚାଲିଯିବ। ସେଥିପାଇଁ ସଜ ପଖାଳ ବନେଇଦେଲି, ତା ସହିତ ଭେଣ୍ଡି ଭଜା ଆଉ ଆଳୁ ଚକଟା ବନେଇଦେଲି। ତାପରେ ତିନି ପ୍ରାଣୀ ରେଡ଼ି ରୁଡ଼ା ହେଇକି ବାହାରି ପଡ଼ିଲୁ। ବାହାରିବାର ନାଁ ଧରିଲେ ମୋ ପୁଅ ତ ପୁରା ବନ୍ଦେ ଭାରତ ଭଳି ସ୍ପିଡ଼ ଥାଏ। ଦେନ୍ ଆମ ଗାଡ଼ି ଚାଲିଲା ମଲ୍ ଅଭିମୁଖେ। ଆମେ ଆସି ପହଞ୍ଚିଗଲୁ ସ୍ମାର୍ଟ ବଜାରରେ। ଦେନ୍ ଆମର ଚାଲିଲା ସପିଂ। ତ ଗ୍ରୋସରୀ ପୁରା ମାସ ଯାକର ଆଣିବାର ଥିଲା। ସେଥିରେ ଏତେ ଟାଇମ୍ ପଳେଇଲା ଯେ ମୋ ଡ୍ରେସ୍ କିଣିବା ହିଁ ଭୁଲିଗଲୁ। ତ ସ୍ୱାମୀ କହିଲେ, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ଏବେ ଚାଲ ତମେ ଘରକୁ ପଳେଇବା, ଆଉ କେବେ ଆସିକି ଡ୍ରେସ୍ କିଣିବା। ତ ଏତେ ସାରା ଘରକୁ ଜିନିଷ ନେଇକି ଆସିଲି। ତାପରେ ଘରେ ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟାରେ ଆରମ୍ଭ ହୋଇଗଲା ବର୍ଷା। ଭୁବନେଶ୍ୱରରେ ତ ଏବେ 3ଟା ବାଜିଗଲେ କେଉଁଠି ବର୍ଷା ପବନ ଥାଉଛି, ପଳେଇ ଆସୁଛି। ବର୍ଷା ଛାଡ଼ିଲା ପରେ ଆମେ ଛାତକୁ ଯାଇ ଦେଖିଲା ବେଳକୁ ଆମ ଛାତରେ ଗୋଟେ ଚଢ଼େଇଟେ ତାର ଛୁଆ ଦେଇଥିଲା। ତ ଦୁର୍ଭାଗ୍ୟବଶତଃ ତାର ଗଛ ଭାଙ୍ଗିକି ଘର ନଷ୍ଟ ହୋଇଯାଇଥିଲା। ଆମେ ବହୁତ ଟ୍ରାଏ କଲା ପରେ ତାକୁ ତା ଜାଗାରେ ରଖିଦେଲୁ। ଭିଡ଼ିଓ କେମିତି ଲାଗିଲା କହିବେ। ଜୟ ଜଗନ୍ନାଥ। ଏବେ ମୁଁ